ଦେଖିପାରୁଥିବେ ଏ ଆମର କାର୍ଟୁନ ଆଉ ସବୁ ଯାଉଛନ୍ତି ଭୋଜି କରି ଆଜି ନୂଆ ବର୍ଷ ଉପଲକ୍ଷେ ସମସ୍ତେ ଦେଖିପାରୁଥିବେ। ଇଏ ହେଉଛି କ'ଣ କି ସାଉଣ୍ଡ ସେକ୍ସନ ମାଲିକ, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅ। ଦେଖିପାରୁଥିବେ ସବୁ ପୁରା ଲମ୍ବା ଲାଇନରେ ସବୁ ଚାଲୁଛନ୍ତି ମହାନଦୀ କୂଳ ପାଖକୁ। ଏପଟେ ଆମର ଆଙ୍କୁ କିନ୍ତୁ ଜୋର ଜାର ଆଗୁଆ କାମ ଦେଇଛନ୍ତି ବେଶୀ, ସେଥିପାଇଁ ଏ ଧୀରେ ଧୀରେ ଚାଲ। ଗଡ଼ାଣି ଆଗରେ, ଗଡ଼ାଣି 30 ଫୁଟ। ଯାହା କରୁଛ କର, ବାଲି ମେଞ୍ଚେ ମେଞ୍ଚେ ପକେଇବ, ନହେଲେ ଟେଷ୍ଟ ଆସିବନି ହେଲା। ଏପଟେ ଦେଖିପାରୁଥିବେ ଆମର କାର୍ଟୁନ ପୁରା ବହୁତ କଷ୍ଟରେ ଆସୁଛନ୍ତି ଭିତରକୁ। ଏ ପାହାଚଟା କିଏ କରୁଛି? ଏରା ଆଗରୁ ହେଲାଣି। ପଡ଼ ପଛ, ତମେ ପଡ଼ ପଛ, ବ୍ୟାଗ ପକଡ଼ ହେଲା। ନେଲି ଆସିକି ଆମର ପିଲାମାନେ ସକାଳୁ ଆସି ଟେଣ୍ଟ ପକେଇଥିଲେ, ତମ୍ବୁ ପୁରା ରେଡ଼ି କରିଛନ୍ତି। ଦେଖାଯାଉ ତମ୍ବୁଟା କେଉଁ ଭଳିଆ ହେଇଛି, ପୁରା ନୂଆ ଷ୍ଟାଇଲରେ। ସବୁ ଇଏ ମୋ ପୁଅ ପଳେଇ ଆସିଛି ପଛରେ। ଏପଟେ ଦେଖିପାରୁଥିବେ ଆମର ପାଲ ପଡ଼ୁଛି ତମ୍ବୁର। ଦେଖୁଥିବେ ଚୁଲି ଛୋଟ କରିବାକୁ ସେ ଚୁଲି ବଡ଼ କରିଦେଉଛନ୍ତି। ହଁ ଆସୁନୁ ଭିଡ଼ିଓ କଲ୍ କରୁନୁ ହ୍ୱାଟ୍ସଆପ୍। କ'ଣ ମୋର କ'ଣ ସେଟିଂଟା ଅନ୍ କରିଦେଇଛି। ଲାଇକ୍ କମେଣ୍ଟ ସାର୍ ସମସ୍ତେ ଆସିବା ପାଇଁ। ସବୁ ଜିନିଷ ଆଣିଛନ୍ତି କିନ୍ତୁ ମେନ୍ ଜିନିଷ ଡ୍ରେସ୍ ଆଣିନାହାନ୍ତି। ଚାଲ ମାଛ ଧରିବାକୁ ଦେଖନ୍ତୁ, ଦିଟା ମାଛ ଧରିଛନ୍ତି। ନିଆଁରେ ଲଗାଉଛି ବି ଲାଗୁନି, 3 ଘଣ୍ଟା ହେଲା। ଆଉ ଦର୍ଶକ ମାନେ ସବୁ ବସିଛନ୍ତି। ଆଉ ଏବେ ଆମର ଦେଖିପାରୁଥିବେ ଏବେ ଭୋଜି ଏବେ ଆମର କିଏ କରୁଛନ୍ତି, ସେଙ୍କେରା, ଯାହା କୋଇଲା ନାମରେ ପରିଚିତ, କୋଇଲା ନାମରେ ପରିଚିତ। ଆମେ ଏଇ ପୋହଡ଼ା ମାଛଟାକୁ ଏବେ ଆମେ ଛାଣିଦେବା। ଛାଣିକି ତାକୁ ଚାଖଣା ଷ୍ଟାଟସ୍ ଆଇଟମ୍ କରିବା। ଚାଲ ଆମ ପ୍ରୋସେସ୍ ହେଉଛି ଦେଖିପାରୁଥିବେ ସବୁ ଆମର ପଡ଼ିଯାଇଛି ବେସନ, କର୍ଣ୍ଣଫ୍ଲାୱାର, ଆମର ରାଶି। ଗୋଟେ ଦେଇଦିଅ, ଗୋଟେ ପକାଅ। ରିସର୍ଟ କୁ ଚ୍ୟାନେଲରେ କିନ୍ତୁ ପଡ଼ିବ। ଅଦା ରସୁଣରା ଯେହେତୁ ସମସ୍ତେ ଆସିଛନ୍ତି, ଧୂଳିଆ ଚିଙ୍ଗୁଡ଼ି ଧରିବାକୁ ଇଚ୍ଛା ହେଲା, ସେଥିପାଇଁ ମଶାରୀ ଧରିକି ଆସିଛୁ। ମାଛ ନାହାନ୍ତି, ଆମେ ଗୋଟେ ଥରରେ ଧରିଛୁ। ସବୁ ତ ଅଛି ଧରିଥିବା ମାଛ ଭାତ ଧରିଛି। ବାଜୁଜ ପକଉନ।
ଦେଖୁନି ମାଛ ଧରି ପଡିଲା ଖାଇବା ଛୁଡା ରେ ଆକାଶ ଏ ପୁରା କଣ କରୁଛୁ ଏଡା ହଉ ଚାଲ ଏବେ ଆକୁ ମ୍ୟାଗନେଟ ଭଲରେ କରିଦେବା ହ୍ୟାଲୋ ଖାଇଛନ୍ତି ବୋଲେ ମେଡିସିନ ଆଣେ ଆରେ ଟିକେ ଖାଇବ ହଳଦୀ ଆଣିଲେ ନା ନାଇଁ ଯାଇଛି दिए मुझे रसुण छड़ाऊँ भाइराल हेबी बोली वीडियोटा बनाऊँगी तो लाइक कमेंट शेयर करिए जदि न करिए आसिए खाइए देखो ठंडा पी बेसी हेलो काची बोली कथा फुल अभी पियाजा फुल लालो ना रुसे तांग ना इधर बैठी पका पका
ରୋଷେଇ ଆମର କାନାମୁ ରୋଷେଇ ପଡ଼ିଶା କିଲୋ କେତେ ଚିଙ୍ଗୁଡ଼ି ଓନ୍ଲି ଚିଙ୍ଗୁଡ଼ି ଖାଲି ଚିଙ୍ଗୁଡ଼ି ଖସିଗଲା ଦିଟା ଜଣା ପଇଲା ହେଇଥିଲା କି ଥଣ୍ଡା ତେଲରେ ପକେଇବୁ ଚାଉଳିକୁ ବେଶୀ ହିଟ୍ କରିବ କାହିଁକି ହଉଛ ନା ବିକାଶ ଆଉ ଯାକ ଶସ୍ତା ବୁଡ଼ିଯିବ ନା ଆସୁନି କେତେବେଳେ ଏବେ ହେଲା ଆଉଥରେ ପଡିବ ତୁ କାହିଁ ସର୍ଟ ନା ନଉଛୁ ରାତିରେ କଣ ଯିବ ଚାକିରି ଦେଲାନି ତମ ଜର୍ସି ତ ଦେଖା ଯାଉଛି ହେଇଛି ଗୋଟେ ଆଉ କିନ୍ତୁ ଧୂଆଁ କରି ଏଇଟା ଥଣ୍ଡା ଟିକେ ଉଠାରେ ଫେସବୁକରେ नमस्ते रात कस्टम पकेदानी माने कुड़िया हम सदा सुते गुला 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 भल गुड़ाउनु तलापुर करके किसका गाना सुनेगा भाई हेलो हेलो भाई हेलो हेलो भाई ଆମର ରୋଷେଇଆ ଦେଖ ସେଠି ଖାଲି ଖାଇବା ପିଇବା ଦେଖି ଦରମା ନାହିଁ ଆଉ କୁହନ୍ତୁ ଆଣିବୁ ନା ନା ପାଣି ନା ନା ଏଇଟା ତମେ ଖାଉଛ ପିଠାରେ ଖୋଜୁଛ ତମେ ବୁଝିଲ
डालमा टे नहीं जा ନିଜେ କ୍ୟାମେରା ତେଲରେ ଟିକେଟ୍ ଅଛି ତେଲ ଦେଲା ସିଆଡେ ହବ କିଏ ଖାଇବ ଘରକୁ ନ ଗଲେ ରଖିଥା ଏଇ ଚପଲ ଲୁଣ ପକା ଲୁଣ ପକା ଏ ଲୁଣଟା ଆଣିଲ ରେ ହଁ ଲୁଣଟା ଆଣ ଲୁଣ ପଛେ ଝାଡ଼ ଏ ବାପ ସହିତ ଖାଇବା ପାଣି ସେଠି କ୍ଷୀରି ମିଠା ହେଇଯିବି ପାଣି 3 ଗ୍ଲାସ ଦିଆ କହିଲେ 10 ଟଙ୍କା ଦେଇଛି ଦିଅ ତ କେମିତି ଟେଷ୍ଟ ହେଇଛି फाइनाली आमर रोषे सरी जाइए 11:30 राति एबे आम चल खाइबा खाइना बहुत लेट है खाई जीवा चिकेन दौन
ଏଇଟା ଦେଖେ ଦଉନ ହାତରେ ଖାଇବେନି ମନା କରୁଛନ୍ତି। 500ଟା ଆଇଁଷ ହେଇନି ମୁଁ ବାର୍ତ୍ତା କରିବି ଲାଗି ଯାଇଛି ସାଲାଡ ଦହି ବାଇଗଣ ପାମ୍ପଡ଼ ଚିକେନ ପାସ୍ତା ଲାଗିନି ରହୁନି ଭିଡିଓ फाइनाली आमर ए सरी जाइए बुझिकिया लाइट फाइट बॉक्स बॉक्स धरिक पूरा चल आम मो बाबू मो पुअर आज जन्मदिन से कहगला कहगला कि बाबू हाँ तो पित्त अच्छी